ଆସନ୍ତା 11 ତାରିଖରୁ ପ୍ରଥମ ଥର ପାଇଁ କେଜିଆଇ ଗ୍ରୁପ ପକ୍ଷରୁ ଜିଲ୍ଲାରେ ଆୟୋଜିତ ହେବାକୁ ଯାଉଛି ଏଜୁକେସନ କନକ୍ଲେଭ। ବ୍ୟାସନଗର ସହର ଦଳାସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କେଜିଆଇର ଅଧ୍ୟକ୍ଷ ଆଲେକଜାଣ୍ଡର ଦାସ ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ ଶିକ୍ଷାର ବିକାଶ ପାଇଁ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ କେଜିଆଇ ପକ୍ଷରୁ ଆରମ୍ଭ ହେଉଛି ଏଜୁକେସନ କନକ୍ଲେଭ। ଏହି କାର୍ଯ୍ୟକ୍ରମ ଆସନ୍ତା 11 ତାରିଖରେ ବ୍ୟାସନଗର ସ୍ଥିତ ବ୍ୟାସଦେବ ସଂସ୍କୃତି ଭବନରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ସରକାରୀ ବେସରକାରୀ ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷାବିତ୍, ଶିଳ୍ପ ଉଦ୍ୟୋଗୀ, ବରିଷ୍ଠ ସାମ୍ବାଦିକମାନେ ଯୋଗଦେଇ ପାଠ ପଢ଼ିବା କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପରେ ଉପସ୍ଥିତ ଅତିଥିମାନଙ୍କ ସହ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅତିଥିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷକରି ଛାତ୍ରଛାତ୍ରୀଙ୍କ ପାଇଁ 90% କେବଳ ମାନଦଣ୍ଡ କି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଶୀର୍ଷକ ଉପରେ ଆଲୋଚନା ହେବ ବୋଲି କେଜିଏ ଅଧ୍ୟକ୍ଷ ଶ୍ରୀ ଦାସ କହିଛନ୍ତି। ଏ ଜିଲ୍ଲାର ପ୍ରଥମ ଥର ପାଇଁ କଳିଙ୍ଗ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ ତରଫରୁ ଏକ ଏଜୁକେସନ୍ କନକ୍ଲେଭ୍ର ଆୟୋଜନ କରାଯାଇଛି, ଯାହାର ବିଷୟବସ୍ତୁ ହେଉଛି ସଫଳତାର ଚାବିକାଠି କ'ଣ 90%। ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଭିଭାବକମାନଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଗୋଟେ 90%ର ଯେଉଁ ମାନିଆରେ ଚାଲିଛନ୍ତି, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼୍ ପ୍ରିପାରେସନ୍ ତାଙ୍କର ହେଉଛି ରାଦର୍ ଦେନ୍ କ୍ୟାରିୟର୍ ଓରିଏଣ୍ଟେଡ଼୍, ତେଣୁ ସେହି ଉପରେ ଏକ ଆଲୋଚନା ଚକ୍ର ରହିଛି। 3 ସେସନ୍ରେ ସେ ଆଲୋଚନା ଚକ୍ର ହେବ। ପ୍ରଥମ ସେସନ୍ରେ ଶିକ୍ଷାବିତ୍ମାନେ ଯୋଗଦେବେ, ଦ୍ୱିତୀୟ ସେସନ୍ରେ ଶିଳ୍ପୋଦ୍ୟୋଗୀମାନେ ଯୋଗଦେବେ, ତୃତୀୟ ସେସନ୍ରେ ବ୍ୟୁରୋକ୍ରାଟ୍ସଙ୍କ ସହିତ ଏବଂ ଆମର ବରିଷ୍ଠ ସାମ୍ବାଦିକ ଯୋଗଦେବେ। ଆମେ 3 ସେସନ୍ରେ ଆମେ ଏଇଆ ଚାହୁଁଛୁ ଯେ ପିଲାମାନେ ଜାଣନ୍ତୁ ଏବଂ ଅଭିଭାବକମାନେ ଜାଣନ୍ତୁ ଯେ ମାର୍କ ଯେତିକି ଆବଶ୍ୟକତା ଅଛି ସେହି ମର୍ମରେ ମାନେ ନିଜର ଟ୍ୟାଲେଣ୍ଟ ମଧ୍ୟ ସେତିକି ଆବଶ୍ୟକତା ରହିଛି ନିଜ ଜୀବନରେ ପହଞ୍ଚିବା ପାଇଁ ଲକ୍ଷ୍ୟସ୍ଥଳ। ବାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।